ସୁପ୍ରଭାତ ପିଲାମାନେ। ଆଜିର ଏହି ଅନଲାଇନ୍ କ୍ଲାସ୍କୁ ମୁଁ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଷଷ୍ଠ ଶ୍ରେଣୀ ଭୂଗୋଳ ବହିର ପଞ୍ଚମ ଅଧ୍ୟାୟ ପୃଥିବୀର ମଣ୍ଡଳ ସମୂହ ପାଠର ବାୟୁମଣ୍ଡଳ ବିଷୟରେ ଜାଣିବା। ପିଲାମାନେ, ପୂର୍ବ କ୍ଲାସ୍ରେ ଆମେ ମହାସାଗର ବିଷୟରେ ପଢ଼ିଥିଲେ। ଆଜି ଆମେ ବାୟୁମଣ୍ଡଳ ବିଷୟରେ ପଢ଼ିବା। ପୃଥିବୀର ଚତୁଃପାର୍ଶ୍ୱରେ ବାୟୁର ଏକ ସ୍ତର ଢାଙ୍କି ହୋଇ ରହିଛି। ଏହାକୁ ପୃଥିବୀର ବାୟୁମଣ୍ଡଳ କହନ୍ତି। ଏହା ପୃଥିବୀ ପୃଷ୍ଠରୁ ପ୍ରାୟ 1600 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବିସ୍ତୃତ। ଜୀବଜଗତର ଶ୍ୱାସକ୍ରିୟା ପାଇଁ ବାୟୁମଣ୍ଡଳ ଅତ୍ୟନ୍ତ ଆବଶ୍ୟକ। ଏହାଛଡ଼ା ପୃଥିବୀର ବାୟୁମଣ୍ଡଳ ଆମକୁ ସୂର୍ଯ୍ୟରଶ୍ମିର ତୀବ୍ରତାରୁ ରକ୍ଷା କରିଥାଏ। ବାୟୁମଣ୍ଡଳର ଚାପ ଉପରକୁ ଉପରକୁ କମିଥାଏ। ପୃଥିବୀ ପୃଷ୍ଠର ଉପରକୁ ବାୟୁ ସ୍ତର ଅନୁସାରେ ଅଛି, ଅର୍ଥାତ୍ ସ୍ତର ସ୍ତର ହୋଇ ଏହା ରହିଛି। ସେଗୁଡ଼ିକ ହେଲା, ପ୍ରଥମେ ଟ୍ରୋପୋସ୍ଫିୟର, ଏହା ଉପରକୁ ଅଛି ଷ୍ଟ୍ରାଟୋସ୍ଫିୟର, ତାପରେ ଅଛି ମେସୋସ୍ଫିୟର, ତା ଉପରକୁ ଅଛି ଥର୍ମୋସ୍ଫିୟର ଓ ସବା ଉପରେ ଅଛି ଏକ୍ସୋସ୍ଫିୟର। ବାୟୁ ଏକ ମିଶ୍ରଣ ଅଟେ। ବାୟୁରେ ବାଷ୍ପ ଓ ଧୂଳିକଣା ଥାଏ। ଏହାଛଡ଼ା ଯବକ୍ଷାରଜାନ, ଅମ୍ଳଜାନ, ଅଙ୍ଗାରକାମ୍ଳ ଆଦି ରହିଛି। ବାୟୁରେ ଯବକ୍ଷାରଜାନ 78 ଭାଗ ଅଛି ଓ ଅମ୍ଳଜାନ 21 ଭାଗ ଅଛି। ଏହାଛଡ଼ା ଅଙ୍ଗାରକାମ୍ଳ, ଓଜୋନ, ଆର୍ଗନ୍, ଜେନନ୍, ନିଅନ୍ ଆଦି ମିଶି 1 ଭାଗ ଅଛି। ଅଙ୍ଗାରକାମ୍ଳ ମାତ୍ର 0.03 ଭାଗ ଅଛି। ପୃଥିବୀର ଉପରକୁ ଉପରକୁ ଗତି କଲେ ବାୟୁର ଘନତା କମିଯାଏ। ତେଣୁ ପର୍ବତ ଆରୋହଣକାରୀମାନେ ସାଙ୍ଗରେ ଅମ୍ଳଜାନ ନେଇ ଯାଇଥାନ୍ତି। ପ୍ରବାହିତ ହେଉଥିବା ବାୟୁକୁ ପବନ କହନ୍ତି। ପିଲାମାନେ, ଆଜି ଆମେ ବାୟୁମଣ୍ଡଳ ବିଷୟରେ ପଢ଼ିଲେ। ଆସନ୍ତା କ୍ଲାସ୍ରେ ଆମେ ଜୈବମଣ୍ଡଳ ବିଷୟରେ ପଢ଼ିବା।